ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡ଼େଣ୍ଟସ୍ ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ ପିଲାମାନେ ଆଜି ଆସ ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନର ପ୍ରଥମ ବିଷୟଟି ପଢ଼ିବା ପିଲାମାନେ ପ୍ରଥମେ କହିଲ ଆମେ ଯେଉଁ ନୀଳ ଦେଖାଯାଏ ଉପରକନି ନୀଳଟି ଯେଉଁ ଦେଖାଯାଏ ତାକୁ କ'ଣ କୁହାଯାଏ ଆକାଶ आकाश उप जौटि थाए ता क्या महाआ त जान् चि महाकाश महाकाश र सठी कन् थाए पृथ्वी अनेक ग्रह मध्यए अनेक ग्रह मध्य पृथ्वी अन्यतम जहाक आम पृथ्वी र बास गरिहन व्यतीत आउँ थाए, था। आउ थाए? सूर्यवि थाहा तारा थाहा ग्रहण पुञ्ज सबै थाहा ଆମେ ଚନ୍ଦ୍ର ବି ମଧ୍ୟ ଥାଏ ତ ଆମେ ସେମାନଙ୍କ ବିଷୟରେ ଆସ ଜାଣିବା ମହାକାଶର ବିଜ୍ଞାନ ତ ମହାକାଶ ମଧ୍ୟରେ ଯାହା ଯେକୌଣସି ବି ଯାହା ବି ଅଛି ଆମେ ତା ବିଷୟରେ ସବୁ ଜାଣିବା ଆସ ମହାକାଶର ବିଜ୍ଞାନ ସମ୍ଭବ ଉତ୍ତରଟିକୁ ମଧ୍ୟରୁ ଠିକ ଉତ୍ତରଟି ବାଛି ପାଖ କୋଠିରୁ ଲେଖ ଏକ ନମ୍ବର ପ୍ରଶ୍ନ ପୃଥିବୀର ନିକଟତମ ଗ୍ରହଟି କିଏ क हो मंगल ख हूँ बुध ग टी उतरटी शुक्र दु नंबर प्रश्न जल ग्रह भाव केहटी जनाशुना क शुक्र ख पृथ्वी ग बुध उत्तर ख पृथ्वी तृतीय नंबर प्रश्न महाकाश संबंधी अध्ययन को कह क କ ଜ୍ୟୋତିଷ ବିଜ୍ଞାନ ଖ ଜୀବ ବିଜ୍ଞାନ ଗ ଖଗୋଳ ବିଜ୍ଞାନ ଉତ୍ତରଟି ହେଉଛି ଗ ଖଗୋଳ ବିଜ୍ଞାନ ଚାରି ନମ୍ବର ପ୍ରଶ୍ନ ଧୂମକେତୁ ଗୁଡ଼ିକ କାହା ଚାରିପଟେ ବୁଲିଥାନ୍ତି କ ସୂର୍ଯ୍ୟ ଖ ପୃଥିବୀ ଗ ଚନ୍ଦ୍ର ଉତ୍ତରଟି ହେଉଛି କ ସୂର୍ଯ୍ୟ ପାଞ୍ଚ ନମ୍ବର ପ୍ରଶ୍ନ କେଉଁ ଦୁଇଟି ଗ୍ରହର ଆଦମ ଉପଗ୍ରହ ନାହିଁ

ଉତ୍ତରଟି ହେଉଛି ଖ ନେପଚ୍ୟୁନ୍ ସାତ ନମ୍ବର ପ୍ରଶ୍ନ ଶନିଗ୍ରହର ବଳୟକୁ କିଏ ଆବିଷ୍କାର କରିଥିଲେ କ ନ୍ୟୁଟନ୍ ଖ କୋପନିକସ୍ ଗ ଗାଲିଲିଓ ଉତ୍ତରଟି ହେଉଛି ଗାଲିଲିଓ ଆଠ ନମ୍ବର ପ୍ରଶ୍ନ କେଉଁ ଗ୍ୟାସ୍ଟି ସୂର୍ଯ୍ୟ ଭିତରେ ଅଧିକ ପ୍ରଭାବଶାଳୀ କ ହିଲିୟମ୍ ଖ ଉଜନ ଗ ଉଜନ ଉତ୍ତରଟି ହେଉଛି ଖ ଉଜନ ନଅ ନମ୍ବର ପ୍ରଶ୍ନ ପୃଥିବୀର ବ୍ୟାସ କେତେ କିଲୋମିଟର ଅଟେ

ଏଗାର ନମ୍ବର ପ୍ରଶ୍ନ ହାଲି ଧୂମକେତର ସନ୍ଧାନ କେବେ ମିଳିଥିଲା କ ଉଣେଇଶହ ତିରିଶ ଖ ପନ୍ଦରଶହ ଏକତିରିଶ ଗ ଅଠରଶହ ଛୟାଳିଶ ଉତ୍ତରଟି ହେଉଛି ଖ ପନ୍ଦରଶହ ଏକତିରିଶ ବାର ନମ୍ବର ପ୍ରଶ୍ନ ଉଣେଇଶହ ଏକଷଠିରେ କିଏ ପୃଥିବୀକୁ ମହାଶୂନ୍ୟରେ ପରିକ୍ରମା କରିଥିଲେ କମ୍ଷ୍ଟ୍ରଙ୍ଗ ଖାଲି ଲିଓ ଗ ୟୁରିକାଗ୍ରିନ୍ ଉତ୍ତରଟି ହେଉଛି ग गा यूरी गागारी तेर नंबर प्रश्न सप्तषी मंडल को आस्ट्रोनोमी डैश कह जाए क मेजर ख माइनर ग उत्तर टी हो का मेजर चौदह नंबर प्रश्न आवर्तन काल और परिक्रमण काल क का बुध ख शुक्र ग चंद्र उत्तर टी चंद्र ତ ପିଲାମାନେ ଆମର ତାହେଲେ ବୁଝିପାରିଲ ଆମର ପୃଥିବୀ ଅନେକ ଯେଉଁ ଆଠଟି ଗ୍ରହ ଅଛି ତ ଆମେ ସେଇ ଗ୍ରହ ବିଷୟରେ ଜାଣିଲେ ସେ ଗ୍ରହର ବଳୟ କ'ଣ ସେ କେଉଁ ଗ୍ରହର ଧୂମ କେତେ ନଥିଲା କେଉଁ ଗ୍ରହର ଉପଗ୍ରହ ନାହିଁ ତ ମହାକାଶେଶ ବନ୍ଧୁକୁ କ'ଣ କୁହାଯାଏ ପୃଥିବୀର ନିକଟତମ ଗ୍ରହଟି କ'ଣ ତ ପୃଥିବୀର ବ୍ୟାସ କେତେ ଏସବୁ ବିଷୟରେ ଆମେ ଜାଣିଲେ ତ ଏଇସବୁକୁ ଆମେ କ'ଣ ମନେ ରଖିବ ଆଉ ତା ସହ ଗୃହକର୍ମକୁ ଦିଆ ହେଲା ତାର ପ୍ରଶ୍ନାବଳୀତ କରିବ ଧନ୍ୟବାଦ